ୱାଓ ଦେଖନ୍ତୁବେ ଜବରଦସ୍ତ ଏକ ଫୋନ୍ ଆସିଛି ଆମ ପାଖରେ ଜିଓ ଭାରତ V2। ଭାରତକୁ ହମେଶା କନେକ୍ଟେଡ୍ ରହିବା କେ ଲିଏ ଭାରତ ମେ ବନା ଭାରତ କେ ଲିଏ ଜିଓ ଭାରତ। ତେବେ ଇଏ ଦେଖିବା ପାଇଁ ଲାଗୁଛି କେମିତି ଏକ 2G ଫୋନ୍ କିପ୍ୟାଡ୍ ଫୋନ୍ ହେଇଥିବ, କିନ୍ତୁ ନା ଭାଇ ନା, ଇଏ ହେଉଛି ଏକ 4G ଫୋନ୍ ଯାହାକି ଏମିତି ଆଧିର ଫିଚର ଅଛି। ତିନୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଚର ମୁଁ ଆପଣଙ୍କୁ ଜଣେଇବି, ଯାହା ଦେଖିଲେ ଆପଣ ବି କହିବେ ମୁଁ ବି ଏବେକା ଏବେ କିଣିନେବି। ଆଉ ଏହାର ପ୍ରାଇସ୍ ଜାଣିଛନ୍ତି 1000 ଟଙ୍କାରେ ବି କମ୍, ଧରାଯାଉ 1000 ଟଙ୍କା। ତେବେ ଆସନ୍ତୁ ଜାଣିବା ପୁରା ଡିଟେଲରେ କେମିତି କିଣିପାରିବେ, କେତେ ଟଙ୍କା ରିଚାର୍ଜ ମାରିବେ, ଆଉ କ'ଣ ରହିଛି ସେ ତିନୋଟି ଖାସ ଫିଚର, ଆଉ ସ୍ପେସିଫିକେସନ ଦେଖିବା, ଅନବକ୍ସିଂ କରିକି ଦେଖିବା। ତେବେ ଆପଣ ଚାହିଁଲେ ଏଇ ଫୋନ୍ଟିକୁ ମାଗଣାରେ ମଧ୍ୟ ପାଇପାରିବେ। ତେବେ କେମିତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟରେ ମୁଁ ଆପଣଙ୍କୁ ଜଣାଇଦେବି। ତା ପୂର୍ବରୁ ଲାଇକ୍ଟେ ନିହାତି କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାର୍ଷ୍ଟ ଆମେ ଏହାକୁ ଅନବକ୍ସିଂ କରିଦେବା, ଦେଖିବା। ଇଏ ଦେଖନ୍ତୁ, ଇଏ ହେଉଛି ବକ୍ସ ଟାଇପ୍, ଏମିତି ଜିଓ ଭାରତ V2। ଇଏ ହେଉଛି ଏକ 4G ଫୋନ୍ ଯାହା ଆପଣ ଦେଖିପାରୁଥିବେ, ବକ୍ସ କଣ୍ଟେଣ୍ଟ ଏମିତି କିଛି ସବୁ ସ୍ପେସିଫିକେସନ୍ ଅଛି, ୱିଥ୍ ଲଭ୍ ଫ୍ରମ୍ ଜିଓ। ଦେଖନ୍ତୁ ଜିଓ ଭାରତ V2 4G। ତେବେ ଜିଓ ସର୍ଭିସ୍ କ'ଣ ନା, ଏନ୍ଜୟ ଭିଡ଼ିଓ ୱିଥ୍ ଜିଓ ସିନେମା, ଲିସନ୍ 8 କରୋଡ଼ ପ୍ଲସ୍ ସଙ୍ଗସ୍ ରହିଛି ଜିଓ ସାବନରେ, UPI ପେମେଣ୍ଟ ରହିଛି ଯାହାକି ଜିଓ ପେ ମାଧ୍ୟମରେ, ପ୍ଲସ୍ ଦେଖନ୍ତୁ HD ଭଏସ୍ କଲିଂ ଆପଣଙ୍କୁ ଏଥିରେ ମିଳିଯିବ, ୱାୟାରଲେସ୍ FM ରେଡ଼ିଓ ମିଳିଯିବ, 4G ଇଣ୍ଟରନେଟ୍ ବ୍ରାଉଜିଂ, 22 ଇଣ୍ଡିଆନ୍ ଲାଙ୍ଗୁଏଜ୍ ସପୋର୍ଟ କରୁଛି। ଏଥିରେ ଆପଣଙ୍କୁ ଦେଖନ୍ତୁ 1.7 ଇଞ୍ଚର ଆପଣ TFT ସ୍କ୍ରିନ୍ ମିଳୁଛି, ପାୱାରଫୁଲ୍ ଟର୍ଚ୍ଚ ମିଳୁଛି, 0.3 କ୍ୟାମେରା ମିଳୁଛି, SD କାର୍ଡ ଆପଣଙ୍କୁ 128 GB ପର୍ଯ୍ୟନ୍ତ, 1000 mAh ବ୍ୟାଟେରୀ, 3.5 ହେଡ଼ଫୋନ୍ ଜାକ୍ ରହିଛି, ଲାଉଡ୍ ସ୍ପିକର ରହିଛି। ତେବେ ଫୋନ୍କୁ ଫଟାଫଟ ଆମେ ଦେଖିଦେବା, ଯେତେବେଳେ ଆପଣ କିଣିବେ ଏହିସବୁ ଜିନିଷ ମଧ୍ୟ ଆପଣଙ୍କୁ ମିଳିଯିବ। ଫୋନ୍ ଭିତରେ ଦେଖନ୍ତୁ ଆପଣଙ୍କୁ ଏକ ଚାର୍ଜର ମିଳୁଛି ଯାହାକି ଜିଓର ମଧ୍ୟ ବ୍ରାଣ୍ଡିଂ ରହିଛି, USB ସହିତ ଆପଣଙ୍କୁ ଆସୁଛି ଇଏ କିଛି ଲଭ୍ ଲେଟର୍ ଯାହା ଆପଣ ଚାହିଁଲେ ପଢ଼ିପାରିବେ। ଏମିତିକି ଦେଖନ୍ତୁ ଆପଣଙ୍କ ବ୍ୟାଟେରୀ ମିଳୁଛି ଯାହାକି ବ୍ୟାଟେରୀ ଆପଣଙ୍କୁ ପକାଇବାକୁ ପଡ଼ିବ। ଇଏ ହେଉଛି ସେଇ ଶାନଦାର ଫୋନ୍, ଦେଖନ୍ତୁ ଏମିତି ରହିଛି। ୱାଓ, ତା'ର ରାଫର୍ ଆମେ ଓପନ୍ କରିଦେବା, ଦେଖିପାରୁଥିବେ ବଢ଼ିଆ ଝାକାସ ଫୋନ୍ଟିଏ। ତେବେ ଏହାର ଯେଉଁ କି ପଏଣ୍ଟ ମୁଁ ଆପଣଙ୍କୁ ଆଗକୁ ଜଣାଇବି, ଆପଣ ଚାହିଁଲେ ଏ ଫୋନ୍କୁ କିଣିପାରିବେ। ଏମିତି ଦେଖନ୍ତୁ ଓପନ୍ କଲା ପରେ ବ୍ୟାଟେରୀ ପକାଇବା, କିନ୍ତୁ ଏଠି ଦେଖନ୍ତୁ ଏହାର ମେମୋରୀ କାର୍ଡ଼ ଯେଉଁ ଲଗାଇ ପାରିବେ, 128 GB ପର୍ଯ୍ୟନ୍ତ ଆପଣ ଏହାକୁ ସପୋର୍ଟ କରୁଛି, ଏଇଠି ମେମୋରୀ ପଡ଼ିଯିବ। ପ୍ଲସ୍ ଆପଣଙ୍କୁ ଏକ ଜିଓ ସିମ୍, ଆପଣଙ୍କୁ କେବଳ ଜିଓ ସିମ୍ ହିଁ ପକାଇବାକୁ ପଡ଼ିବ ଯେଉଁଟାକି ଜିଓ ଫୋନ୍ରେ। ବ୍ୟାଟେରୀ ଆମେ ଇନସର୍ଟ କରିବା, ଦେଖନ୍ତୁ ବ୍ୟାଟେରୀ ଦେଇଦେଇଛି। ଏବେ ଫଟାଫଟ ପାୱାର ଅନ୍ କରିବା, ଦେଖିବା ପାୱାର ଅନ୍ କଲେ କେମିତି ଫିଚର ରହିଛି, ଯାହା ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଜଣାଇଦେବି। ଦମଦାର ଫୋନ୍ଟିଏ ଯାହାକି କମ୍ ପଇସାରେ 1000 ଟଙ୍କାରେ ଏମିତି ଫୋନ୍ ଜିଓ ଭାରତ ଓପନ୍ ହେଇଗଲା। ତେବେ ଏମିତି ମଧ୍ୟ ବଢ଼ିଆ ଫୋନ୍ଟେ ରହିଛି ଯାହାକୁ ଆପଣ କିଣିପାରିବେ। ଆଉ ଏବେ ଜାଣିବା ଏଇ ଟିକିଲି ଫୋନ୍ଟେ, ଯାହାକି ତ ଆପଣ ଦେଖୁଛନ୍ତି କେତେ ଛୋଟ ଫୋନ୍ଟେ, ତେବେ ଏଇ ଟିକିଲି ଫୋନ୍ର ଯେଉଁ ତିନୋଟି ଫିଚର ମୁଁ ଆପଣଙ୍କୁ ଜଣାଇଥିଲି, ଫାର୍ଷ୍ଟ ଫିଚର କ'ଣ, ଜିଓ ସାବନ। ତେବେ ଜିଓ ସାବନ ଏମିତି ଏକ ଫିଚର ରହିଛି ଯାହାକି 8 କରୋଡ଼ ମାନେ 8 କୋଟିରୁ ଅଧିକ ସଙ୍ଗସ୍ ମଧ୍ୟ ଆପଣଙ୍କୁ ମିଳୁଛି, ଯାହାକି ଆପଣ ମଲ୍ଟିପଲ୍ ଲାଙ୍ଗୁଏଜ୍ରେ ମିଳୁଛି, ଆଉ ଏଥିରେ ଆପଣଙ୍କୁ ଲାଉଡେଷ୍ଟ ସ୍ପିକର ମାଧ୍ୟମରେ ତାକୁ ଶୁଣିବେ ଗୀତ। କୁହନ୍ତୁ ଭାଇ, ଯାହାକୁ ଆପଣ ନେବା ପାଇଁ ହେଲେ ପଇସା ଦେବାକୁ ପଡ଼ୁଛି, କିନ୍ତୁ ଆପଣ ମଧ୍ୟ ଇଏ ସବୁ ଜିଓ ସାବନର ବି ମଜା ନେଇପାରିବେ। ଆଉ ନେକ୍ସଟ ଫିଚର କ'ଣ, ଯାହାକି 2 ନମ୍ବର ଫିଚର ମୁଁ ଆପଣଙ୍କୁ ଜଣାଇଥିଲି, ଦେଖା ହଉଛି ଏକଦମ ଛୋଟିଆ ଦେଖନ୍ତୁ କିପ୍ୟାଡ୍ ଫୋନ୍, କିନ୍ତୁ ଭାଇ ଇଏ କିପ୍ୟାଡ୍ ଉପରକୁ ଯାଆନ୍ତୁନି, ଇଏ ହେଉଛି ଏକ 4G ଫୋନ୍, ଆଜିକାଲି ଡିଜିଟାଲ ଯୁଗ। ତେବେ ଡିଜିଟାଲ ଯୁଗରେ ଆପଣ ମଧ୍ୟ ଅନଲାଇନ୍ ପେମେଣ୍ଟ ଜିଓ ପେ ମାଧ୍ୟମରେ ମଧ୍ୟ UPI ପେମେଣ୍ଟ ବି କରିପାରିବେ, ଯାହାକି ଇଏ ମଧ୍ୟ ବଢ଼ିଆ ଫିଚର ବି ରହିଛି, UPI ପେମେଣ୍ଟ ହେଉଛି ଜିଓ ପେ ମାଧ୍ୟମରେ। ଆଉ 3 ନମ୍ବର ଫିଚର କ'ଣ, ଜିଓ ସିନେମା, ଯାହାକି ନର୍ମାଲି ଦେଖନ୍ତୁ କେତେ ସୁନ୍ଦର ମାନେ ଏତେ ଛୋଟିଆ ଫୋନ୍ରେ ଭର ଭରିକି ମଧ୍ୟ ଏଥିରେ ଫିଚର ରହିଛି, ଜିଓ ସିନେମା ରହିଛି, ଆପଣ ମୁଭି ବଗେରା ମଧ୍ୟ ଦେଖିପାରିବେ। ତେବେ ମୁଭି କ'ଣ, ବିକ୍ରମ ବେଦ, UP65, ବିଗ୍ ବସ୍, IPL ହାଇଲାଇଟ୍, ତେବେ ସବୁ କିଛି ମଧ୍ୟ ଆପଣ ଏଇ ଛୋଟିଆ ଫୋନ୍ଟେ 1000 ଟଙ୍କାର ପ୍ରାଇସ୍ରେ ଆପଣ ଏଥିରେ ସବୁ ମଜାମସ୍ତି ମଧ୍ୟ କରିପାରୁଛନ୍ତି। ଆଉ ଏ ଫୋନ୍ର ଓଭରାଲ୍ ଲୁକ୍ ଦେଖିବା, ଦେଖନ୍ତୁ କେତେ ସୁନ୍ଦର ଫୋନ୍ଟେ, ବଢ଼ିଆ ଦେଖା, ଜିଓ ବ୍ରାଣ୍ଡିଂ ରହିଛି, ସାଇଡ଼୍ରେ ଏକ କ୍ୟାମେରା ରହିଛି ଅପ୍ସନ୍, ଇଏ କ୍ୟାମେରାରେ ଦେଖନ୍ତୁ ଏକ ରହିଛି ଲେନ୍ସ ଟାଇପ୍ର, ଆପଣ ଯାହାକି ମୁହଁ ସେଲ୍ଫି ନେଇପାରିବେ, ସ୍ପିକର ଲାଉଡ୍ ସ୍ପିକର ରହିଛି। ଫୋନ୍ ଦେଖନ୍ତୁ କିପ୍ୟାଡ୍ ଆର ବଢ଼ିଆ ରହିଛି, ନର୍ମାଲି ଯେଉଁ ଜିଓ ଫୋନ୍ ଆସିଥାଏ ଟଚ୍ ହୁଏନି ବା ଆପଣ ଦବେ ନାହିଁ, କିନ୍ତୁ ଇଏ ଆରାମସେ ବଟନ୍ ଦବିଯିବ, ବଢ଼ିଆ। ଆଉ ଯେଉଁ ଟର୍ଚ୍ଚ ରହିଛି, ବଡ଼ ଟର୍ଚ୍ଚଟେ ରହିଛି ଯେଉଁଟାକି ଆପଣ ଲାଇଟ୍ ଏକଦମ ପୁରା ଉଜାଲା ବଢ଼ିଆ ରହିବ, ଯାହା ଆମେ ଆଗକୁ ଦେଖିବା। ଫୋନ୍ଟି ଦେଖନ୍ତୁ କେତେ ଛୋଟ ସହିତ ବଢ଼ିଆ ସୁନ୍ଦର ଲାଗୁଛି। ତେବେ ଏ ଫୋନ୍ କ'ଣ ପାଇଁ ନା, ଆଜି ପର୍ଯ୍ୟନ୍ତ ଏବେ ବି ଲୋକ ଅଛନ୍ତି ଯାହାକି 250 ମିଲିୟନ ମାନେ 250 ମିଲିୟନ ପାଖାପାଖି ଲୋକ କିପ୍ୟାଡ୍ ବାଲା 2G ୟୁଜ୍ କରୁଛନ୍ତି, କିନ୍ତୁ ଇଏ ଯେଉଁ ଫୋନ୍ଟି ରହିଛି କିପ୍ୟାଡ୍ ତ ରହିଛି, କିନ୍ତୁ ଏଥିରେ ସବୁ ଭର ଭରିକି 4G ଫିଚର ରହିଛି, ମାନେ ଦେଖିବା ପାଇଁ କିପ୍ୟାଡ୍ ଫୋନ୍ କିନ୍ତୁ ଫିଚର ରହିଛି ସ୍ମାର୍ଟ ବାଲା।
तेरे आसत जाणी आउ कि बढ़िया दमदार फीचर जहाँकि देख पारे हजार टकर एक 4G फोन स्मार्ट फीचर वाला एबे यार किसी स्पेसिफिकेशन देखीद देखो ये तो भारत लिखा है फोन रे आपड़ चाहे एक पासवर्ड लगे पारे जैसे पासकोड जमी रखी थी 1 2 3 4 आपड़ इच्छा मुताबक रखिपारे तेज ये देखो फोन टी एमती आप इनसर्ट सीम लिखुच जियो सीम पकईकि आप मजा नहीं पारे कल लॉक कंटाक्ट मेसेज आप मल्टीमीडिया ये सब देखूँ जदि आम मल्टीमीडिया टोल्स रही तेज मल्टीमीडिया कौन कौन आपको मिलजि जहाँ आम देखा देखूँ ए मल्टीमीडिया को आसला आपन को देखो ये वॉइस रिकॉर्डर म्यूजिक प्लेयर वीडियो रेडियो फोटोज रही तबे रेडियो रे जदि आम क्लिक करवा ये आपंकर जो एफएम टी रही से एफएम एकदम चालू हो जाके से स्कैन करिवो आ जदि आपंकर थिबो पाखाखरे एफएम स्टेशन ताले ऑटोमेटिक से आपंकर स्कैन हिजबो आ बाजिबो मध्य खास कर सबट कोन ये रही वायरलेस नॉर्मली आपन एफएम बजाया पहले कोन हेते इयरफोन आप लगे पड़ता है कि ये आप देखते केमी बिना इयरफोन वायरलेस एफएम मिलू जहाँकि ये बढ़िया जबरदस्त एक फीचर नुआ फीचर मैं आसी छोटिया कीपैड फोन रे आपको मिलू 4G ता छड़ा सेटिंग्स रही कैमेरा जमीक आपतीक देखूँ आपको ये जियो सिनेमा रही देखूँ जहाँकि जियो सिनेमा जियो सावन जियो सिनेमार आप जानते हैं बढ़िया बढ़िया मूवी वगैरह आप देखिपारे जदि आम आसवा कैमेरा ऊपर को कैमेरा देखूँ एमती कैमेरा जहाँकि जेहतु भिजे कैमेरा फिर भी ठीक ठाक अच्छी हजार टकर कौन दरकार हजार टकर पूरा भर भर कि फिचर मिल जाइए एमती कि देखते स्विच टू भिडियो भिडियो भी करें तो भावतु जबरदस्त फोन टे रही तेज एमती देखूँ आर जो कीपैड एमती टर्च देखा टर्च देखूँ वा भाई वा टर्च एकदम बढ़िया सुंदर रही जहाँकि बड़ हेलीटे लगे जहाँपर टर्च एकदम दमदार जलुच्छे आपन फोन को ने सतर एकदम पूरा मजा आसो मजा डिजिटल इंडिया विथ जियो भारत जदि आपण मैंने भावुवे ये छोटिया फोन टी दाम के 999 मान 1000 टंका दे ये फोन टू किनी पारे क्योंठ ना आप निकटतम जियो स्टोर को जाई ये फोन टी किनी पारे तबे एथिरे मंथली रिचार्ज मात्र 1 2 3 मान 123 टंका मंथली रिचार्ज करके अनलिमिटेड कथाई पारे व्हाट्सअप एमती कि जो सब स्मार्ट फीचर जनइली जियो सावन हो यूपीआई पेमेंट हो एमती कि जियो सिनेमा हो ये सब आप 123 टंका रिचार्ज कर आराम से भी चलाई पारे जदि आपन यहाँ वन ईयर पर्यंत रिचार्ज कर 1 2 3 4 जहाँकि आप 30% पर्यंत डिस्काउंट मिल जाव मात्र आपको 1234 टंका रे पड़ गोटे वर्ष पर यदि रिचार्ज कर सब खास कौन एपको एफएम मिल जाव ब्लूटूथ मिल जाव एमती कि 128 GB पर्यंत मेमोरी कार्ड मध्य मिल जाव प्लस एथरे 1000 mAh मध्य बैटरी भी मिल जाए एवं भिडियो देखा पर निहत भाव आप भावुवे कि आम मगणार केमी पाइबा सिंपल प्रोसेस एथ किसी कष्ट ना ये जो भिडियो को देखुंत भिडियो को लाइक करूँ आउ फोन किपर लगेगा ता संबंधी किसी गोटे कमेंट करूँ आउ भिडियो जिते बड़े 5000 लाइक कम्प्लीट हो तेज आम रेजल्ट आनाउन्स करवा आपण मधुर कहीं भी जन पार यही फोन टी संपूर्ण मगणारे।